ଦିନିକିଆ ପାଇଁ ନୂଆ ଖେଳାଳି। ଦ୍ୱିତୀୟ ଦିନିକିଆ ପାଇଁ ସଞ୍ଜୁ ସାମସନ, ଜୟଦେବ ଉନାଦକତ, ଅକ୍ଷର ପଟେଲଙ୍କୁ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼। ଦ୍ୱିତୀୟ ଦିନିକିଆରେ କାହାକୁ ମିଳିବ ସୁଯୋଗ, ଜାଣନ୍ତୁ ସମ୍ଭାବିତ ଚୂଡ଼ାନ୍ତ ଏକାଦଶ। ଭାରତୀୟ କ୍ରିକେଟ ଦଳ ଶନିବାର, ମାନେ ଆଜି, ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହି ମୁକାବିଲା ବ୍ରିଜ୍ ଟାଉନରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଖେଳାଯିବ। ଭାରତୀୟ ଦଳ ଏହି ସିରିଜରେ ବିଶ୍ୱକପ୍ 2023ର ନିଜର ଦ୍ୱିତୀୟ ପ୍ରସ୍ତୁତି ଆରମ୍ଭ କରିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବିଶ୍ୱକପର ସ୍ଥିତିକୁ ଆଖି ଆଗରେ ରଖି ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶକୁ ନେଇ ପଡ଼ିଆକୁ ଓହ୍ଲାଇବା ପାଇଁ ଚାହିଁବେ। ଏହାକୁ ନେଇ ଅଧିନାୟକ ଏବଂ କୋଚ୍ ଏବଂ ଦଳ ପ୍ରବନ୍ଧକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ରୋହିତଙ୍କ ଆଗରେ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ୱିକେଟ୍ କିପର ଭାବରେ ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ଦିଆଯିବ। ପ୍ରଥମ ମ୍ୟାଚ୍ରେ ଇଶାନ କିଶାନଙ୍କୁ ସ୍ଥାନ ଦେଇଥିଲେ, ଦ୍ୱିତୀୟ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ଦ୍ୱିତୀୟ ଦିନିକିଆ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ସଞ୍ଜୁ ସାମସନ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜୟଦେବ ଉନାଦକତ, କୁଲଦୀପ ଯାଦବ, ଉମରାନ ମଲ୍ଲିକ ଓ ମୁକେଶ କୁମାର। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।